ସେତେବେଳେ ମୁଁ 1999 ମସିହାର ବାତ୍ୟା ଦେଖିଲି ଗୋଟେ ୟଙ୍ଗ ମେଟ୍ରୋଲୋଜିଷ୍ଟ ହିସାବରେ ସେତେବେଳେ ମାନେ ଆପଣ କହିପାରନ୍ତି ଏଇଟା ଗୋଟେ ସାଇଣ୍ଟିଫିକ୍ ଫେଲ୍ୟୁର୍ ଥିଲା କଣ୍ଟ୍ରିର କାରଣ ଆମ ପାଖରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା କମ୍ୟୁନିକେସନ୍ ସିଷ୍ଟମ୍ ଆମ ପାଖରେ ଇନଫର୍ମେସନ୍ ଟେକ୍ନୋଲୋଜି ଆମ ପାଖରେ ସେତେ ସୁଦୃଢ଼ ନଥିଲା ଅବଜର୍ଭେସନାଲ୍ ସିଷ୍ଟମ୍ ଉପରେ ବିଶେଷ ନଥିଲା ତେଣୁ ଏସବୁ ଯେଉଁ ଚ୍ୟାଲେଞ୍ଜ ଥିଲା ତାକୁ ଗୋଟେ ଅପରଚ୍ୟୁନିଟିରେ କନ୍ଭର୍ଟ କରିବା ପାଇଁ ମୋତେ ସୁଯୋଗ ମିଳିଲା ଯେତେବେଳେ ମୋତେ ଦାୟିତ୍ୱ ଦିଆଗଲା ଯେ ପ୍ରୋଜେକ୍ଟ ଡାଇରେକ୍ଟର ଫର୍ ୱେଦର ଫୋରକାଷ୍ଟିଂ ଆଣ୍ଡ ଇମ୍ପ୍ରୁଭମେଣ୍ଟ ଅଫ୍ ସାଇକ୍ଲୋନିକ୍ ସିଷ୍ଟମ୍ସ ତେଣୁ ଏଇଟା ଗୋଟେ ବିଧିବଦ୍ଧ ଭାବରେ ଭିଜନ୍ ଷ୍ଟେଟମେଣ୍ଟ ରୋଡ୍ ମ୍ୟାପ୍ ଷ୍ଟ୍ରାଟେଜି ଦେନ୍ ଇମ୍ପ୍ଲିମେଣ୍ଟେସନ୍ସ ଦେନ୍ ଇଭାଲୁଏସନ୍ସ ସେତେବେଳେ ଆପଣ ଜାଣିପାରିବେନି ମୁଁ ଗୋଟେ ଏକ୍ସପେକ୍ଟେଡ୍ ଆଉଟକମ୍ ଅଫ୍ ଦି ମଡର୍ଣ୍ଣାଇଜେସନ୍ ପ୍ରୋଗ୍ରାମ 5MD ତିଆରି କରିଥିଲି ପ୍ଲାନିଂ କମିଶନଙ୍କୁ ଦେବା ପାଇଁ ଏବଂ ଯଦି ଆପଣ ଯାହା କହିଲେ ତୁଳନା କରିବେ ଯେ 40% ଟାର୍ଗେଟ୍ ରଖା ହେଇଥିଲା ସାଇକ୍ଲୋନ୍ ୱାର୍ଣ୍ଣିଂର ଇମ୍ପ୍ରୁଭମେଣ୍ଟ ପାଇଁ ବର୍ତ୍ତମାନ ଇଟ୍ ଇଜ୍ ମୋର ଦେନ୍ 100% ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବେ ଯଦି ଆପଣ ରିସେଣ୍ଟ 5 ଇୟର୍ସ କଥା ଦେଖନ୍ତି ସେଥିରେ ମଧ୍ୟ ଆପଣଙ୍କର ଯେଉଁ ମାନେ କୁହନ୍ତୁ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ବା ଇଣ୍ଟେନ୍ସିଟି ଫୋରକାଷ୍ଟ ବା ଆପଣଙ୍କର ଯେଉଁ ଟ୍ରାକ୍ ବା ପାଥ୍ ଫୋରକାଷ୍ଟ ବା ଆସୋସିଏଟେଡ୍ ହେଭି ରେନ୍ଫଲ୍ ଫୋରକାଷ୍ଟ ୱିଣ୍ଡ ଫୋରକାଷ୍ଟ ଷ୍ଟର୍ମ ସର୍ଜ ଫୋରକାଷ୍ଟ ଏ ସେମାନଙ୍କର ପ୍ରାୟତଃ 40-50% ଇମ୍ପ୍ରୁଭମେଣ୍ଟ ହେଇଛି ରିସେଣ୍ଟ 5 ଇୟର୍ସରେ ମାନେ 17-21 ଯଦି ଆପଣ ଦେଖିବେ କମ୍ପେୟାର୍ ଟୁ ପ୍ରିଭିୟସ୍ 5 ଇୟର୍ସ ତେଣୁ ତ୍ୱରାନ୍ୱିତ ଭାବରେ ସାଇକ୍ଲୋନ୍ ୱାର୍ଣ୍ଣିଂର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଛି ତାହା ହେଲ୍ପଫୁଲ୍ ହେଇଛି ଆମକୁ ଲାଇଫ୍ ବଞ୍ଚାଇବା ପାଇଁ ତା ସହିତ ପ୍ରପର୍ଟି ଲସ୍ ଯେଉଁ ହେଉଛି ତାକୁ ମଧ୍ୟ କିଛି ପରିମାଣରେ କମ୍ କରାଯାଇଛି ଯଦି ଆପଣ ଏକୁରାସି ବର୍ତ୍ତମାନ କମ୍ପେୟାର ସେତେବେଳେ ଏକୁରାସି ତ ମୁଁ କହିଲି ଆପଣଙ୍କର ସେଇଟା ବେଞ୍ଚମାର୍କ ଥିଲା ନ୍ୟାସନାଲ୍ ହରିକେନ୍ ସେଣ୍ଟର ତା ତୁଳନାରେ ଆମର ଏକୁରାସି ବହୁତ କମ୍ ଥିଲା କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଆମର ଏକୁରାସି ନ୍ୟାସନାଲ୍ ହରିକେନ୍ ସେଣ୍ଟର ଏକୁରାସି ସହିତ ବହୁତ କ୍ଷେତ୍ରରେ ସମାନ ଆଉ କିଛି କ୍ଷେତ୍ରରେ ମଧ୍ୟ ଅଧିକ ରହିଛି ଡକ୍ଟର ମହାପାତ୍ର ଏଇ ଯେଉଁ ବ୍ୟବସ୍ଥା ବିଷୟରେ ଆମେ ଚର୍ଚ୍ଚା କରୁଛେ ଆମେ ଯଦି ଓଡ଼ିଶା କଥା ଦେଖିବା ଓଡ଼ିଶା ମାନେ ବାତ୍ୟା ପ୍ରବଣ ରାଜ୍ୟ ଭାବରେ ପରିଣତ ହୋଇଛି ପ୍ରତି ବର୍ଷ କିଛି ନା କିଛି ବାତ୍ୟା ଆସୁଛି ଏଭଳିକି ଗୋଟିଏ ବର୍ଷରେ 2ଟି ବାତ୍ୟା ଆସିବାର ବି ନଜର ରହିଛି ତ ଆପଣ ସର୍ବଭାରତୀୟ ସ୍ତରରେ ଆପଣ ପାଣିପାଗ ବିଭାଗର ସର୍ବୋଚ୍ଚ ଦାୟିତ୍ୱରେ ଅଛନ୍ତି କିନ୍ତୁ ଖାସ କରି ଓଡ଼ିଶା ଉପରକୁ ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ନେଇକି ସୂଚନା ଆସେ ନିଶ୍ଚିତ ରୂପେ ଓଡ଼ିଆ ଭାବରେ ଆପଣଙ୍କର ତା ପ୍ରତି ଟିକେ ଅଧିକ ଫୋକସ୍ ରହୁଥିବ ନିଶ୍ଚିତ ଭାବରେ ନିଶ୍ଚୟ ଆପଣ ସତ କହିଲେ ଯେହେତୁ ମୁଁ ଜଣେ ଓଡ଼ିଆ ଭାବରେ ଏହିସବୁ ବାତ୍ୟା ବନ୍ୟା ମରୁଡ଼ି ଇତ୍ୟାଦିର ସମ୍ମୁଖୀନ ହୋଇଛନ୍ତି ଆମେ ଜାଣନ୍ତି ଓଡ଼ିଶାର ଯେଉଁ ଆର୍ଥିକ ସ୍ଥିତି ତାହା ଭାଙ୍ଗି ପଡ଼ିଥାଏ ଯେତେବେଳେ କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଏଭଳି ସାମ୍ନାକୁ ଆସିଥାଏ ବିଶେଷତଃ ବାତ୍ୟା କଥା ଦେଖିଲେ ପ୍ରତିବର୍ଷ ପ୍ରାୟତଃ ଗୋଟିଏ କିମ୍ବା 2ଟି ବାତ୍ୟା ହେତୁ ଓଡ଼ିଶା ପ୍ରଭାବିତ ହୋଇଥାଏ ଅନ୍ ଦ ଆଭରେଜ୍ ଗୋଟିଏ ବାତ୍ୟା ହେତୁ ପ୍ରଭାବିତ ହୋଇଥାଏ ଏବଂ ବାତ୍ୟାରେ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ରହିଛି ତାହା ହେଉଛି ଯେ ଯେଉଁ ଜନମୃତ୍ୟୁ ହେଉଥିଲା ତାକୁ ବର୍ତ୍ତମାନ ଆମେ କମ୍ କରିପାରିଛନ୍ତି କିନ୍ତୁ ଯେଉଁ ପ୍ରପର୍ଟି ଲସ୍ ହେଉଛି ଗୋଟିଏ ସାଧାରଣ ଲୋକର ମେରୁଦଣ୍ଡ ଭାଙ୍ଗିଯାଉଛି ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଉଛି ଏବଂ ରାଜ୍ୟସ୍ତରରେ ମଧ୍ୟ ବହୁତ କିଛି କ୍ଷୟକ୍ଷତି ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର୍ ହିସାବରେ ତେଣୁ ସେଥିପାଇଁ ଆମର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ଆମେ କେମିତି ଯେଉଁ ପ୍ରପର୍ଟି ଲସ୍ ହେଉଛି ତାକୁ କେମିତି କମ୍ କରିବା